ସମସ୍ତେ ଆସିଲେ ମା ମାନେ ଆଜିର ଏଇ ଡୁମରିଗୁଡ଼ା ଗ୍ରାମର ସମସ୍ତେ ଏସଏଚଜି ମା ସମସ୍ତ କାମଧନ୍ଦା ଛାଡ଼ି ଆଜି ଏକତ୍ରିତ ସମସ୍ତେ ହେଇଥିବାରୁ ନମସ୍କାର। ଆଜି 10 ନମ୍ବର ମିଟିଂ ଆମେ ଆଲୋଚନା କରିବୁ ଆଉ ଏଇ ଯେଉଁ ଗର୍ଭବତୀ ମା ପ୍ରସୂତି ମା ମାନଙ୍କର ଯେଉଁ ଖାଦ୍ୟ ସେ ବିଷୟରେ ଟିକେ ଖାଦ୍ୟ ବିଷୟରେ ଆଲୋଚନା ହେବ। ତ ଆଜି ଅଙ୍ଗନବାଡ଼ି ଦିଦି ବି ଆମ ସାଥିରେ ଅଛନ୍ତି, ତ ସେମାନେ ଆମକୁ ଖାଦ୍ୟ ବିଷୟରେ ଟିକେ ବୁଝେଇବେ। ସମସ୍ତ ଏସଏଚଜି ମା ମାନଙ୍କୁ ଆଜିକାର ମିଟିଂରେ ସ୍ୱାଗତ ଆଉ ମୋର ନମସ୍କାର। ଆମେ ବିଭିନ୍ନ ପ୍ରକାର ପୋଷଣଯୁକ୍ତ ଖାଦ୍ୟ ଗର୍ଭବତୀ ଓ ପ୍ରସୂତି ସମୟରେ ଖାଇବା ଦରକାର, ଯେପରିକି ପନିପରିବା, ମାଛ, ମାଂସ, ଅଣ୍ଡା। ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ପିଲାଟି ରୋଗକ୍ରାନ୍ତ ହେବ ନାହିଁ, ଶରୀର ସୁସ୍ଥ ରହିବ। ଏଣୁ ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ଆସନ୍ତୁ ଜାଣି ଆସନ୍ତୁ ମା ମାନେ ଏବେ ଜାଣିବା ଶରୀର ଗଠନକାରୀ ଖାଦ୍ୟ। ଉଦାହରଣ ଡାଲି ଜାତୀୟ ଶିମ୍ବ ମଞ୍ଜି, ଝୁଡ଼ଙ୍ଗ ମଞ୍ଜି, ମଞ୍ଜି ଜାତୀୟ ବାଦାମ, କାଜୁ, ଧଳା ମଟର, ସବୁଜ ମଟର ଚଣା, ବାଲି ବୁଟ, ବିଭିନ୍ନ ପ୍ରକାର ଡାଲି ଯଥା ହରଡ଼, ବୁଟ, ମଟର, ସୋୟାବିନ ଇତ୍ୟାଦି। ହେଲା ତୈଳ ଜାତୀୟ ଖାଦ୍ୟ ସୂର୍ଯ୍ୟମୁଖୀ, ସୋରିଷ, କଖାରୁ ମଞ୍ଜି, ରାଶି ଇତ୍ୟାଦି। ପ୍ରାଣୀ ଜାତୀୟ ଖାଦ୍ୟ କ୍ଷୀର, ମାଂସ, କୁକୁଡ଼ା, ଅଣ୍ଡା, ମାଛ ଇତ୍ୟାଦି। ଏଥିରେ ଥିବା ଚର୍ବି ଜାତୀୟ ଉପାଦାନ ଶରୀରକୁ ଶକ୍ତି ଯୋଗାଇଥାଏ। ରୋଗ ପ୍ରତିରୋଧକାରୀ ଖାଦ୍ୟ ଭିଟାମିନ, ଧାତୁସାର ଓ ରୋଗ ପ୍ରତିରୋଧକକାରୀ ଉପାଦାନ। ଉଦାହରଣ ପନିପରିବା, ପନିପରିବା ବିଷୟ ପନିପରିବା ଯେପରିକି ଶାଗ, ବିଭିନ୍ନ ପ୍ରକାର ଶାଗ, ପୋଇ ଶାଗ, ସଜନା ଶାଗ, କୋଶଳା ଶାଗ, ଖଡ଼ା ଶାଗ ଇତ୍ୟାଦି। ଫଳ ଆମ୍ବ, କମଳା, ପିଜୁଳି, କୋଳି, ପାଚିଲା ଅମୃତଭଣ୍ଡା। ପଶୁ ଜାତୀୟ ଖାଦ୍ୟ ଅଣ୍ଡା, ମାଂସ, କୁକୁଡ଼ା ମାଂସ, କ୍ଷୀର, ମାଛ ଇତ୍ୟାଦି। ଏହି ଖାଦ୍ୟ ଗୁଡ଼ିକ ଭିଟାମିନ୍ ଏ ଓ ସି ଯଥା ଅନ୍ୟାନ୍ୟ ପ୍ରକାର ଭିଟାମିନ୍ ଯୋଗାଇଥାଏ। ଶାଗ ଜାତୀୟ ପରିବାରୁ ମଧ୍ୟ ଆଇରନ୍, ଭିଟାମିନ୍ ବି ଓ କିଛି ପ୍ରୋଟିନ୍ ମିଳିଥାଏ। ବୁଝିଲେ ତ ମା ମାନେ? ଏବେ ମୁଖ୍ୟ ଖାଦ୍ୟ ଉପରେ ଜାଣିବା। ଶସ୍ୟ ଜାତୀୟ ଖାଦ୍ୟ ମୁଖ୍ୟ ଖାଦ୍ୟ ଚାଉଳ, ଗହମ, ମକା, ମାଣ୍ଡିଆ ଇତ୍ୟାଦି। ଚାଉଳ ଯେମିତି ଧାନରୁ ଚାଉଳ ହେଉଛି, ଗହମ ଅଟା ଯେଉଁ ଖାଉଛନ୍ତି ଆମେ ରୁଟି କରିକି। ତାପରେ ମୂଳ ଜାତୀୟ ଖାଦ୍ୟ ଆମେ ଜାଣିବା। ମୂଳ ଜାତୀୟ କହିଲେ ଆଳୁ, କନ୍ଦମୂଳ, ସାରୁ। ଫଳ କଦଳୀ, କଦଳୀ ଭଣ୍ଡା ଓ ମଞ୍ଜା। ପ୍ରତିଟି ମୁଖ୍ୟ ଖାଦ୍ୟ ଶକ୍ତି ମିଳିଥାଏ। ଶସ୍ୟ ଜାତୀୟ ଖାଦ୍ୟର ପ୍ରୋଟିନ୍ ଓ ଆଇରନ୍, ଭିଟାମିନ୍ ବି ମିଳିଥାଏ। ବୁଝିଲେ ତ ମା ମାନେ? ଏବେ ଆମେ ଜାଣିବା ଶକ୍ତି ପ୍ରଦାନକାରୀ ଖାଦ୍ୟ କେଉଁ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିବ, ବଳ ମିଳିବ। ଯେପରିକି ଚର୍ବି, ତେଲ, ଲହୁଣୀ, ଘିଅ ଇତ୍ୟାଦି। ତେଲ, ଲହୁଣୀ, ଘିଅ ଇତ୍ୟାଦି ଜିନିଷରେ ଆମେ ଶକ୍ତି ପ୍ରଦାନକାରୀ ଖାଦ୍ୟ ପାଇପାରିବା। ଚର୍ବିଯୁକ୍ତ ଖାଦ୍ୟ ଫଳ, ତେଲ, ମଞ୍ଜି, ଚର୍ବି ଜାତୀୟ ମାଂସ ଓ ନଡ଼ିଆ ଇତ୍ୟାଦି। ଶର୍କରା ଜାତୀୟ ଖାଦ୍ୟ ଚିନି, ଆଳୁ, ଆଖୁ ଓ ଗୁଡ଼। ତ ଏଭଳି ଖାଦ୍ୟରୁ ପ୍ରଚୁର ଶକ୍ତି ମିଳିଥାଏ। ଯା ସାରୁ ଏବଂ ମକା ଠାରୁ ଚର୍ବି ଜାତୀୟ ଖାଦ୍ୟର 2-3 ଗୁଣ ଶକ୍ତି ମିଳିଥାଏ। ହେଲା, ସାରୁ ଆଉ ମକାରୁ ଚର୍ବି ଜାତୀୟ ଖାଦ୍ୟ 2-3 ଗୁଣ ମିଳିଥାଏ। ଆମ ଘରମାନଙ୍କର ଯେଉଁଗୁଡ଼ା ଅମଳ ହୁଏ ସାରୁ ଆଉ ମକା। ମକା ବି ଚାଷ କରୁଛୁ, ସାରୁ ବି ଚାଷ କରୁଛୁ, ଗୁଳଦି, ମାଣ୍ଡିଆ ସବୁ ଚାଷ କରୁଛୁ। ସବୁ ମାନେ ଆମର ସେଟା ଖାଇମୁ, ଯେମିତି କରି ହେଲେ ବି ଆମର ତାକତ ହବ, ବଳ ଆଉ। ଦେଖନ୍ତୁ ମା ମାନେ, ଏଇ ମୁଖ୍ୟ ଖାଦ୍ୟକୁ ଆମେ ମଝିରେ ରଖିଛୁ, କାରଣ ଏଥିରୁ ଶରୀର ପାଇଁ ଆବଶ୍ୟକ ଥିବାରୁ ଅଧିକାଂଶ ଖାଦ୍ୟ ଯୋଗାଇଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ମା ଓ ଶିଶୁର କ'ଣ ଲାଭ ହୋଇଥାଏ? ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ମା ଓ ଶିଶୁ ଦୁର୍ବଳ ଓ ରୋଗାକ୍ରାନ୍ତ ହୋଇନଥାନ୍ତି। ଓ ମା ମାନେ ଖାଦ୍ୟ ବିଷୟରେ ବୁଝିପାରିଲେ ତ? ଦିଦି ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇ ଦେଲେ, ନାଇଁ କି? ସମସ୍ତେ ବୁଝିଲେ କୋଉ ଖାଦ୍ୟ ଖାଇଲେ କୋଉ ଶକ୍ତି ଯୋଗାଇଥାଏ? ସମସ୍ତେ ବୁଝିଲେ? ହଉ ମା ମାନେ, ଏବେ ତାହେଲେ ଆମେ କିଛି ଦାୟିତ୍ୱ ବଣ୍ଟନ କରିବା। ଏଇ ଯୋଉ ଗର୍ଭବତୀ ଆଉ ପ୍ରସୂତି ମା ମାନେ କ'ଣ କ'ଣ ସବୁ ଖାଦ୍ୟ ଖାଉଛନ୍ତି କି ନାହିଁ ତାଙ୍କ ଘରକୁ ଯିବା, ଆଉ କିଏ ଜଣେ ଦାୟିତ୍ୱ ନେବା ସେ ବିଷୟରେ, ସେ ପ୍ରକୃତରେ ଖାଉଛି କି ନାହିଁ ଜାଣିବା କି ନାହିଁ, ତ ସେ ଦାୟିତ୍ୱ କିଏ ନେବା, କିଏ ଜଣେ ହାତଟେ କୋଉ ମା ନେବା ନିଜ ଇଚ୍ଛାରେ? ହଁ ଦିଦି, ମୁଁ ଗର୍ଭବତୀ ମା ଘରକୁ ଯିବି ଓ ଦେଖିବି ସେ ଠିକ୍ ଭାବରେ ଖାଦ୍ୟ ଖାଉଛି କି। ଅମ୍ବିକା ଖୁଡ଼ିକୁ ବହୁତ ବହୁତ ଧନ୍ୟବାଦ, ସେ ଗର୍ଭବତୀ ମାଆଙ୍କୁ ଯାଇ ବୁଝେଇବେ ଏବଂ ଦେଖିବେ ସେ ଖାଦ୍ୟ ଖାଉଛନ୍ତି କି ନାହିଁ। ହଉ, ସୀତା ଭଉଣୀଙ୍କୁ ଦାୟିତ୍ୱ ଦେବା, ସିଏ
ଛୋଟ ଛୁଆର ମା ମାନେ ପ୍ରକୃତିରେ ଖାଦ୍ୟ ଖାଉଛନ୍ତି କି ନାହିଁ ଯାଇକିରି ଦେଖିବେ। ହଁ ସେତା ନାନୀ, ତମକୁ ତ ଦାୟିତ୍ୱ ଦିଆହେଲା, ତମେ ଯାଇପାରିବ ତ ଦେଖିପାରିବ? ହଁ ହଁ ଯିବି। ଗାଁର ଯେତେ ପ୍ରସ୍ତୁତି ମା ଛୋଟ ଛୁଆର ମା ମାନେ ଅଛନ୍ତି, ଭଲରେ ଖାଉଛନ୍ତି କି ନ ଖାଉଛନ୍ତି ତାହା ଦେଖିବି, ଆଉ ସେମାନେ ନ ଖାଉଥିଲେ ସେମାନଙ୍କୁ ବୁଝେଇବି ଆଉ। ହଉ ଦିଦି, ଆଜି ମିଟିଂ କେମିତି ଲାଗିଲା? ଦିଦି ଦାୟିତ୍ୱ ତ ସମସ୍ତେ ନେଲେ, ହଉ ଦୁଇ ଜଣ ଦାୟିତ୍ୱ ନେଲେ, ଠିକ୍ ଅଛି। ଏବେ ବହୁତ ସମୟ ଧରିକିରି ମିଟିଂରେ ବସିଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ନମସ୍କାର। ଇନ୍ଦୁ ଇନ୍ଦୁ କ'ଣ କରୁଛୁ? ହଁ ଦିଦି, ଭିତରକୁ ଆସ। ଖୁଡ଼ି, ଇନ୍ଦୁ ଦଶମ ମିଟିଂରେ ଯେଉଁ ଆମର ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ଖାଦ୍ୟ ଖାଇବା ପାଇଁ ଦାୟିତ୍ୱ ମୋତେ ଦେଇଥିଲେ, ସେଗୁଡ଼ାର କିଛି ଆଲୋଚନା କରିବା ପାଇଁ ଆସିଛି। ଇନ୍ଦୁ, ତୁମେ ତ ଗର୍ଭବତୀ ଅଛ, ଆଉ କେତେ ଥର ଖାଉଛ, କ'ଣ କ'ଣ ଖାଉଛ ସେ ବିଷୟରେ ମୋତେ ଟିକେ କହିଲ। ଘରେ ଯାହା ରନ୍ଧା ହେଉଛି ତାହା ତ ମୁଁ ଖାଉଛି, ଭାତ ଡାଲି ତରକାରୀ ଏମିତି ଖାଉଛି, ଦିନକୁ ଦୁଇଥର ତିନିଥର ଖାଉଛି ଆଉ। ଇନ୍ଦୁ, ତୁ ଯେଉଁ ତିନିଥର ଖାଉଥିଲୁ ତୋ ପାଇଁ ଖାଉଥିଲୁ, ଓ ଏବେ ତୁ ତୋ ପିଲା ପାଇଁ ଆଉ ଥରେ ଅଧିକ ଖା, ଯେପରି ତୋ ପିଲା ସୁସ୍ଥ ସବଳ ରହିବ। ଦିଦି, ମୁଁ ତ ଦିନକୁ ତିନିଥର ଖାଉଥିଲି, ମୁଁ ଜାଣିନଥିଲି, ଏବେ କହିଲା ମାତ୍ରେ ମୁଁ ଆଉ ଥରେ ଖାଇବି। ମଝିରେ ମଝିରେ ବାନ୍ତି ଲାଗୁଛି। ବାନ୍ତି ହେଉଛି ତ, ବାନ୍ତି ହଉ, ତୁ ଅଳ୍ପ ଅଳ୍ପ କରି ପାଞ୍ଚ ଛଅ ଥର ଖା, ଆଉ ନହେଲେ ଏଇ ବୁଟ ଜାତୀୟ ଛତୁଆ ଇତ୍ୟାଦି ତୁ ଖା, ଆଉ ମନେ ରଖ ପାଣି ବେଶୀ ପିଇବୁ, ଚା ଆଉ ଯେଉଁ ନିଶା ଦ୍ରବ୍ୟ ଏଗୁଡ଼ିକ ଜମା ଖାଇବୁନି, ତୋ ପାଇଁ ଓ ତୋ ପିଲା ପାଇଁ କ୍ଷତିକାରକ। ଖାଇବାରେ ଆଇଡ଼ିନ୍ ଯୁକ୍ତ ଲୁଣ ମିଶାଇ କିନା ତୁ ଖାଇବୁ, ଏହାଦ୍ୱାରା ତୋ ପିଲାର ଶାରୀରିକ ଓ ମାନସିକ ବୃଦ୍ଧି ହେବ। ଶୁଣ, ଏବେ ତୁ ଭିଟାମିନ୍ ସି ପାଇବା ପାଇଁ ଲେମ୍ବୁ କମଳା ଓ ବିଲାତି ମଧ୍ୟ ଖାଇବୁ। ଠିକ୍ ଅଛି। ନାଇଁ ନାଇଁ, ଏସବୁ ଖାଇବାର ଦରକାର ନାହିଁ, ପିଲାକୁ ପେଟରେ ବେମାର ହେବ, ବଡ଼ ହେଇଯିବ। ତୁ କାହିଁ ମନା କରୁଛୁ ସେତିକି ଯାହା ଇଏ ଦେଲେ? ଯେତେବେଳେ ପ୍ରଥମରେ ଗର୍ଭ ଥିଲେ ମୁଁ ମନା କରୁଛି, ଦେଖ କେମିତି ଅବସ୍ଥା ଇଏ ହେଲା, ମୁଁ ମନା କରୁଥିଲି ଆଉ ଦେଖିଲା ବେଳେ କେମିତି। ଦ୍ୱିତୀୟ ଗର୍ଭ ବେଳେ ମୁଁ ସବୁ ଜିନିଷ ଦେଲି, ସବୁ କଥା ଫଳ ମୂଳ ସବୁ ଯାଇ ଇତ୍ୟାଦି ଜିନିଷ ଆଉ, ଏବେ ମୋ ନାତି ବଢ଼ିଆ ଅଛି। ଏଥର ଅଧିକା ଖାଇବା ପାଇଁ ଦେବା, ମନେ ରହିଲା ତ ଇନ୍ଦୁ? ଏବେ ତୁ ଚାରିଥର ଖାଇବୁ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇବୁ, ମୁଁ ଆସୁଛି। ଗର୍ଭବତୀ ମା ଦିନକୁ କେତେଥର ଖାଦ୍ୟ ଖାଇବା ଦରକାର? ଗର୍ଭବତୀ ମା ଦିନକୁ ଯେତେଥର ଖାଦ୍ୟ ଖାଉଥିବ ତାଠାରୁ ଗୋଟିଏ ଥର ଅଧିକ ଖାଦ୍ୟ ଖାଇବା ଦରକାର। ଯଦି ବାନ୍ତି ହେଉଥାଏ ତେବେ ଅଳ୍ପ ଅଳ୍ପ କରି ପାଞ୍ଚ ଛଅ ଥର ଖାଦ୍ୟ ଖାଇବ। ଘରେ ଅଛୁ ନା ପୂର୍ଣ୍ଣମୀ? ହଁ ହଁ, ଆଜି ଆଡ଼େ କୁଆଡ଼େ ଆଇଲେ ଯେ ନାନୀ? କେମିତି ଆଜି ବୁଲି ପଳେଇ ଆସିଛି ଆଉ, ଭଲ ହେଲା ତାହେଲେ ଆସିଲ ବୁଲତେ, ଆସ ବସ ଟିକେ। ପୂର୍ଣ୍ଣମୀ, ଆଉ ଇନା ଟିକେ ମୋତେ ସମୟ ଦେବ କି? ତୁମର ସାଙ୍ଗରେ କିଛି କଥା ଅଛି ମୋର, ତୁମର ଛୁଆ ଝିଅ ବିଷୟରେ ଆଉ ତୁମର ତୁମ ବିଷୟରେ। କ'ଣ ନାନୀ କହିବା କଥା କୁହ, ମୁଁ ତ ପାଣି ଫାଣି ଆଣିସାରିଛି, ଆଉ ଝିଅ ତ ଶୋଇଛି, ଫଙ୍କା ବି ଅଛି, କାମ ସରିଲାଣି ଆଉ। କେତେ ଥର ଖାଉଛ ସେଇ କଥା ପଚାରିବି ବୋଲି କହୁଥିଲି, ପଚାରୁଥିଲି। କ'ଣ ଆଉ ଖାଇବି, ଏଇ ଘରେ ଯାହା ରୋଷେଇ ହେଉଛି ଦୁଇ ତିନି ଥର ଖାଉଛି ଆଉ, ସମସ୍ତେ ଯାହା ଖାଉଛନ୍ତି ମୁଁ ବି ସେୟା ଖାଉଛି ଆଉ। ଠିକ୍ ଅଛି, ତୁ ତ ଯାହା ଘରେ ରୋଷେଇ କରୁଛୁ ତାହା ଖାଉଛୁ କହୁଛୁ, କିନ୍ତୁ ତିନିଥର ପେଟ ପୁରା ଖାଇବୁ, ତା ସାଙ୍ଗରେ ଆଉ ଦୁଇଥର ଜଳଖିଆ ବି ଖାଇବୁ। ତୋର ଛୁଆ କ୍ଷୀର ଖାଉଛୁ ଯେହେତୁ, ତୁ ପନିପରିବା ବି ଖାଇବୁ, ସେଥିରେ ମାଛ ମାଂସ ଅଣ୍ଡା କ୍ଷୀର ଏସବୁ ବି ସବୁ ଖାଇବୁ। ସବୁ ଖାଇଲେ ତୋର ଛୁଆ ବି ଭଲରେ ବଢ଼ିବ ଆଉ ତୋର କ୍ଷୀର ବି ଭଲ ହେବ। ଠିକ୍ ଅଛି ନାନୀ, ମୁଁ ତ ବେଶୀ କିଛି ଖାଉନି, ଆଉ ମୋ ଶାଶୁ ତ ବେଶୀ ଖାଇଲେ ଛୁଆକୁ ଝାଡ଼ା ହେବ,
ଆଉ ଏସବୁ କହୁଛନ୍ତି, ତେଣୁକରି ମୁଁ ଟିକେ ଡରିକି ଖାଉଛି ଆଉ। ଆରେ ନାଇଁ ନାଇଁ, କୌଣସି ଖାଦ୍ୟ କ୍ଷତିକାରକ ନାହିଁ, ସବୁ ଖାଦ୍ୟରେ ଭିଟାମିନ୍ ଅଛି। ସେ ଭିଟାମିନ୍ରେ ତୋର ଛୁଆ ବି ସୁସ୍ଥ ସବଳ ବଢ଼ିବ, ଆଉ ତୁ ବି ସୁସ୍ଥ ସବଳ ହେବୁ। ତୁମେ ଯାହା ଖାଉଛ ସେଥିରେ ଆଇରନ୍ ମିଶ୍ରି, ତୋର ଟିକେ ଲୁଣ ଅଳ୍ପ କିଛି ମିଶାଇକିରି ଖାଇବ। ସେଥିରେ ଖାଇଲେ ଛୁଆର ଶାରୀରିକ ଓ ମାନସିକ ବୁଦ୍ଧି ବଢ଼ିବ। ଯେଉଁ ଖାଦ୍ୟ ଖାଇବା ସାଙ୍ଗରେ ପ୍ରଚୁର ପରିମାଣରେ ପାଣି ପିଇବୁ। ଆଉ ଯେଉଁ ଜଳଖିଆ ତୁ ଖାଉଛୁ ସେଗା ସବୁ ବୁଟ, ମୁଗ, ଫଳମୂଳ, ଆମ୍ବ, ପଣସ, ଏସବୁ ଫଳମୂଳ, ସବୁ କିଛି ପନିପରିବା ଏଇ ଫଳମୂଳ ଖାଇପାରିବୁ। ଏହି ସମୟରେ ନିଶାଦ୍ରବ୍ୟ ଚା ଯଦି ଖାଇଲେ ପିଲାର ଆଉ ତୁମର କ୍ଷତି ହେବ। ହଁ ନାନୀ, ମୁଁ ତ ଏସବୁ ଜାଣିନଥିଲି, ଆଉ ଆପଣ ତ ଏବେ କହିଲେ, ଆଉ ହଉ ଠିକ୍ ଅଛି। ଆଉ ସବୁ ଆଗରେ ଯେଉଁ ଖାଉଥିଲି ତାଠୁ ଦୁଇ ଥର ଅଧିକା ଖାଇବି, ଆଉ ପାଣି ବି ସଫିସିଏଣ୍ଟ ପିଇବି, ବୁଟ ଚଣା ଏସବୁ ମାଛ ମାଂସ ଅଣ୍ଡା ଫଳମୂଳ ଏସବୁ ନିହାତି ଖାଇବି। ଆଉ ମୁଁ ଏସବୁ ଆଗରୁ ଟିକେ ଡରୁଥିଲି, ଆଉ ଏବେ ଖାଇବି ଆଉ। ପ୍ରସୂତି ମା ଦିନକୁ କେତେ ଥର ଅଧିକ ଖାଦ୍ୟ ଖାଇବା ଦରକାର? ପ୍ରସୂତି ମା ଦିନକୁ ଯେତେ ଥର ଖାଦ୍ୟ ଖାଉଥିବ ତାଠାରୁ ଦୁଇ ଥର ଅଧିକ ଖାଦ୍ୟ ଖାଇବା ଦରକାର। ହଉ ପୂର୍ଣ୍ଣବୀ, ଏହା ମନେ ରଖିକିରି ସବୁବେଳେ ଭଲରେ ଖାଉଥିବୁ, ଆଉ ମୁଁ ଏମିତି ମଝିରେ ମଝିରେ ଆସୁଥିବି, ଆଉ ତୋତେ ଦେଖିକି ଯାଉଥିବି। ହଁ ନାନୀ, ଆସିବ ଆଉ ମୋତେ ସବୁ ଭଲ କଥା ଟିକେ କହିବ ଆଉ। ହଉ ମୁଁ ଆସିବି ମଝିରେ ମଝିରେ। ଆସୁଛି ପୂର୍ଣ୍ଣବୀ, ମୁଁ ଯା।